ତୋ ମଥାରେ ସିନ୍ଦୁର ମୋ ମଥାରେ ଅବିର ତୁ ବସି ବସି ଯିବୁ ମୁଁ ଶୋଇ ଶୋଇ ଯିବି ତୁ ହାତେ ହାତେ ଯିବୁ ମୁଁ କାନ୍ଧେ କାନ୍ଧେ ଯିବି ତୁ ଆଖି ମେଲିଥିବୁ ମୋ ଆଖି ବୁଜିଥିବି ତୁ ସଭିଙ୍କୁ ଦେଖୁଥିବୁ ମୁଁ ଦେଖି ନ ପାରିବି ନନ୍ଦୀ ଘୋଷରେ ତୁ ଯିବୁ ମୁଁ ଯେ କୋକେରେ ଯିବି ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।